ଭାଇ, କିଛି କହିବାର ନାହିଁ। ଯେହେତୁ ଗୋଟେ ଟ୍ରାଇବାଲ ପରିବାରରୁ ସେ ପିଲାଟି ଆସିଛି, ଯେତେବେଳେ ତା ଉପରେ ଏତେ ସବୁ ଜିନିଷ ଆସିଲା ପରେ ସେ ଅଛି, ଯେତେବେଳେ କଥା କହିପାରୁନି, କୁଆଡ଼େ ଅଛି, କ'ଣ କରୁଛି ଠିକଣା ନାହିଁ। ତାପରେ କିଛି ଗଣମାଧ୍ୟମ ଚ୍ୟାନେଲ ମାନେ ଲେଖିଦେଲେଣି ଯେ ସେ ନିଖୋଜ ଅଛି। ତା ବାପା ମା ଲେଖିବା କଥା ନା ଗଣମାଧ୍ୟମ ଲେଖିବା କଥା? ଆପଣ କ୍ଲାରିଫାଏ କରନ୍ତୁ ଫାଷ୍ଟ। ତା ବାପା ମା କହୁଛନ୍ତି ମୋ ପିଲା ଅଛି, କିନ୍ତୁ ସିଏ ପିଲା ବର୍ତ୍ତମାନ ନିଖୋଜ ଅଛି ବୋଲି ଲୋକ କହୁଛନ୍ତି। ମାନେ ବର୍ତ୍ତମାନ କହିଲେଣି, ଜନମାନସ ଚର୍ଚ୍ଚା ହେଲାଣି, ପିଲା ନିଖୋଜ ଅଛି, କେଉଁ ଦେଶରେ ଅଛି, କ'ଣ ଅଛି, କିଛି ଠିକଣା ନାହିଁ। କିନ୍ତୁ ବର୍ତ୍ତମାନ ଅପବାଦଟା ଯେତେବେଳେ ସଡନ୍ ଆଇଲା, ଆପଣ ସଡନ୍ ଅପବାଦଟାକୁ କାହିଁ ଆକ୍ସେପ୍ଟ କରନ୍ତୁ? ତଦନ୍ତ ପୋଲିସ କରିବ ନା ତଦନ୍ତ ମିଡିଆ କରିବ? ବର୍ତ୍ତମାନ ଚର୍ଚ୍ଚା ହେଉଛି ସେ ତାଙ୍କ ପରିବାର ଉପରେ ପ୍ରେସର ପକାଉଛନ୍ତି କେସ୍ ଉଠେଇବା ପାଇଁ। ଦେଖନ୍ତୁ, ପରିବାର ଉପରେ କିଏ ପ୍ରେସର ପକାଉଛି କେସ୍ ଉଠିବା ପାଇଁ? ଲବ ହାସଦାଙ୍କ ପାଖରେ କ'ଣ ଏତେ ପ୍ରେସର ଅଛି ତା ପରିବାର? ନେପାଳରେ ଅଛନ୍ତି। ଶୁଣନ୍ତୁ, ନବ ହାସଦା ବର୍ତ୍ତମାନ ନେପାଳରେ ଯୋଉ ଯାଇକି ତା ପରିବାରକୁ ପ୍ରେସର ପକାଉଛି, ତାର ସିଏ ଇଣ୍ଡିଆନ ନା ନେପାଳୀ? ଯିଏ ମରିଛି, ଆପଣ କୁହନ୍ତୁ, ଯିଏ ମରିଛି ସେ ଇଣ୍ଡିଆନ ନା ନେପାଳୀ? ଆଉ ଯିଏ ତଦନ୍ତ କରୁଛି କର୍ଣ୍ଣାଟକ ପୋଲିସ, ସେ କ'ଣ ଆପଣ ଭାବୁଛନ୍ତି ସେ ଏଇଠିକାର ପୋଲିସ ହେଇଛି ସେ କରିଦେବ? ସାଉଥ ଇଣ୍ଡିଆନ ପୋଲିସ ଉପରେ ଇଣ୍ଡିଆର ଭରସା ଅଛି। ସାଉଥ ଇଣ୍ଡିଆନ ପୋଲିସ ଉପରେ ଆପଣ ଦେଖିଛନ୍ତି, ହାଇଦ୍ରାବାଦରେ ଗୋଟେ କେସ୍ ହେଇଥିଲା, ମାନେ ଡାଇରେକ୍ଟ ଏନକାଉଣ୍ଟର କରାହେଲା ହାଇଦ୍ରାବାଦ କେସ୍ରେ। ତାହେଲେ ଇଏ ତ ଗୋଟେ ତାଠୁ ବଳିଷ୍ଠ କେସ୍ ଅଛି। ସେ ଝିଅର ଅଡ଼ିଓ ଅଛି, ସେ ଝିଅର ହାତ ଲେଖା ଅଛି, ତାହେଲେ ହବନି କୋଉ ଜିନିଷ? ତଦନ୍ତ ବାଟରେ ଯାଉଛି, ତଦନ୍ତ ହେଉଛି, ପୋଲିସ ଯାହା ଡିସିସନ ନେବ। ଆଇନ ଉପରେ, ନ୍ୟାୟାଳୟ ଉପରେ ଲୋକଙ୍କ ବିଶ୍ୱାସ ଅଛି। କିନ୍ତୁ ଯୋଉ ଲୋକର ନାଁ ଟିକେ ବଦନାମ କରିଦେଉଛନ୍ତି, ଇଏ ଯୋଉ ଯେତିକି ଲୋକ ବର୍ତ୍ତମାନ ବଦନାମ କରିବାରେ ଲାଗିଛନ୍ତି, ସେତିକି ଲୋକ ବର୍ତ୍ତମାନ ଯେତେବେଳେ ଲବ ଆସ୍ଥା ଟ୍ରାଇବାଲ ପରିବାରରୁ ଆସିକି କରିଥିଲା, ଯେତେବେଳେ ଚ୍ୟାନେଲଟି, ଏମାନେ ତା ପ୍ରଚାର କରୁଥିଲେ କି? ମୋତେ କୁହନ୍ତୁ, କରୁଥିଲେ କି? ଏମାନେ ପ୍ରଚାର କରୁନଥିଲେ। ଆଜି ବଦନାମ ପାଇଁ ଆଇଛନ୍ତି। ବଦନାମ ପାଇଁ ଆଜ୍ଞା ସମସ୍ତେ ଆସିବେ। ଫଳନ୍ତି ଗଛରେ ଟେକା, ସମସ୍ତେ ଯାହା ବାରିରେ ଆମ୍ବ ଫଳିବ, ସବୁ ଟେକା ବାଜିବା ପାଇଁ ସମାନ ତୟାର। ଆଚ୍ଛା, ସେ ଝିଅ ଭାଇ ଯାହା ଅଭିଯୋଗ ମିଛ ଅଭିଯୋଗ? ଝିଅର ଦେଖନ୍ତୁ, ଯାହାର ଭଉଣୀ ମରିବ ସେ ମିଛ କହୁ ସତ କହୁ ଯାହା ହଉ, ଡିପ୍ରେସନ ଭିତରେ ବିଭିନ୍ନ କଥା କହିଯିବ। ଏଇଠି ଆପଣ ଦେଖୁନାହାନ୍ତି, ଆମ ଖଣ୍ଡଗିରୁ ଛାତରୁ ପଡ଼ି ଗୋଟେ ଲୋକ ମରିଗଲା, ତା ଘର ଲୋକ, ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା ଟିକେ ମୋତେ କହିବେ? କିଛି ତଦନ୍ତ ରିପୋର୍ଟ ଫିପୋର୍ଟ କିଛି ନାହିଁ। ବର୍ତ୍ତମାନ ଷ୍ଟେଜରେ ଯେତିକି ଘଟଣା ସବୁ ଜନସମ୍ମୁଖକୁ ଆସିଛି, ବର୍ତ୍ତମାନ ଲବ ହାସଦାର ଯାହା ଯାହା ସବୁ ସାମ୍ନାକୁ ଗୋଟେ ଗୋଟେ ଜିନିଷ ଆସୁଛି, ଯେଉଁ ମିଡ଼ିଆ ମାଧ୍ୟମରେ ଆସୁଛି, ଲବ ହାସଦା ମାଧ୍ୟମରେ ଆଇଲାଣି ନା ଟିମ୍ ମାଧ୍ୟମରେ ଆଇଲାଣି କି? ଅନୁରୋଧ ଏତିକି, ଯଦି ଏଗୁଡ଼ା ସବୁ ଭୁଲ ମିଛ, ଯଦି ଲବ ହାସଦା ଏଟା ତୁରନ୍ତ ବାହାରିକି କହିଦେବାର ଅଛି। ଲବ ହାସଦା ନ ବାହାରିକି ଲୁଚିକି ରହିଲେ ସେ ବିଭିନ୍ନ ଦେଶରେ ଆଉ ଓଡ଼ିଆ ଲୋକଙ୍କ ବିଶ୍ୱାସ ହରେଇଦେବ, ଆଉ ଓଡ଼ିଆ ଲୋକ ତାକୁ ବିଶ୍ୱାସ କରିବେନି। ତାପରେ ଲବ ହାସଦା ପ୍ରଥମେ ଆସିବା କଥା କହିବା ଆଉ ଆଜି କଥା କହିବା ଭିତରେ ବହୁତ ଫରକ ଅଛି ଆଜ୍ଞା। ସେଇଟାକୁ ଆମେ ଅସ୍ୱୀକାର ସ୍ୱୀକାର କଲେ ହବନି। ସେଇଟା ଆଜିର କଥା କହିବା ଲବ ହାସଦାର, ସେଦିନର କଥା କହିବା ବହୁତ ଅଲଗା ଡିଫରେନ୍ସ। ସେଇ ସାଙ୍ଗଟା କିଏ? ସେ ସାଙ୍ଗଟା ପୁଅ କି ଝିଅ ଏପର୍ଯ୍ୟନ୍ତ କ୍ଲିୟର ହେଲାଣି କି? ଯୋଉ ସାଙ୍ଗଟିକି ସେ ଅଡ଼ିଓରେ କହୁଛି ସେ ଝିଅଟି, ସେ ସାଙ୍ଗଟେ ପୁଅଟା ନା ଝିଅଟା? ପ୍ରଥମ କଥା, ଲବ ହାସଦା କ'ଣ ସବୁବେଳେ ତା ସାଙ୍ଗରେ ଭିଡ଼ିଓ କଲ୍ ଥିଲା? ସେ ଝିଅ କହୁଛି ମୁଁ ପ୍ରତ୍ୟେକ ସମୟରେ ଭିଡ଼ିଓ କଲ୍ରେ ରହୁଥିଲା। ସିଏ ଯେତେବେଳେ ମଲା ସେତେବେଳେ ସେ ଭିଡ଼ିଓ କଲ୍ ରହିଲାନି। ତାକୁ କଲ୍ କରିନାହାନ୍ତି, ତାର ସାଙ୍ଗକୁ କଲ୍ କରିଥିଲା। ସେ ଝିଅର ସାଙ୍ଗକୁ କଲ୍ କରି କହୁଛି ଲବ ମୋ ସହିତ ଏମିତି କଲ୍ କରି କହୁଛି, ମାନେ ଭିଡ଼ିଓ କଲ୍ କରି ଦେଖା ମୋତେ। ଆଚ୍ଛା, ସେ ଯୋଉ ଝିଅର ସାଙ୍ଗଟି, ଯିଏ ଝିଅ ଯାହା ସାଙ୍ଗରେ ଏଇସବୁ ଜିନିଷ କହିଲା, ସେ ଲବ ଠାରୁ ତାର ବହୁତ ନିଜର ଲୋକ ହେଇଥିବ, ନହେଲେ ଏତେ ସିକ୍ରେଟ କଥା ତା ସାଙ୍ଗେ ସେ କାହିଁ ସେୟାର କଲା? ଲବ ଠାରୁ ସେ ଝିଅର ସେ ବହୁତ ନିଜର ଲୋକ ଥିବ, ଯାହାଫଳରେ ଝିଅ ତାକୁ ସେୟାର କଲା। ସେ ଯୋଉ ସାଙ୍ଗଟିକି ଆଗ ସାମ୍ନାକୁ ଆଣନ୍ତୁ। ଯୋଉ ସାଙ୍ଗଟି ବର୍ତ୍ତମାନ ଯୋଉ ଡାଇଲଗ ମାରିଦେଇ ପଛରେ ରହିଯାଇଛି, ଅଡ଼ିଓ ଭାଇରାଲ କରୁଛି, ତାକୁ ଆଗ ଫାଷ୍ଟ ସାମ୍ନାକୁ ଅଣାଯାଉ। ସିଏ କହିବ ନା, ଝିଅ ତା ସାଙ୍ଗରେ କଥାବାର୍ତ୍ତା ହେଇଛି ପ୍ରତି ମୋମେଣ୍ଟରେ, ସାଙ୍ଗ ଜାଣିଛି ନା କ'ଣ ଘଟଣା ଘଟିଛି। ସାଙ୍ଗ ଆସିକି ସାମ୍ନାରେ ଟିକେ କହୁ। ସେ ଅଡ଼ିଓ ଭିଡ଼ିଓରେ କହିଲେ ଲୋକ ବିଶ୍ୱାସ କରିବେନି। ସାମ୍ନାରେ ଆସିକି କହୁ, ଗଣମାଧ୍ୟମ ସାମ୍ନାରେ ହଉ, ଯାହା ସାମ୍ନାରେ ହଉ, ଜନସାଧାରଣଙ୍କୁ ଆଗେ କହୁ ଯେ ସେ କେମିତି ମଲା। ସେ ତା ସାଙ୍ଗରେ ମଲା ପୂର୍ବରୁ ତା ସାଙ୍ଗରେ କଥା ହେଇଛି ନା? ଯଦି ସିଏ ମାରିନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତାପରେ ଲବ ଯେତିକି ଲବ ନାଁରେ ଇସ୍ୟୁ ଆସୁଛି, ବର୍ତ୍ତମାନ ଲବ ଆକୁ ସ୍ପଷ୍ଟ କାହିଁ କରୁନି? ଲବ ବର୍ତ୍ତମାନ କୋଉଠି ଫରେନ୍ ଅଛି? ସେ ତ ଫରେନ୍ ରହି ଭିଡ଼ିଓ ପକେଇ ଦଉଛି। କ'ଣ ଏତେ ଜିନିଷ ତା ନାଁରେ ହେଲାଣି, ସେ ଏତିକି କଥା କହିପାରୁନି? ସେ ଲେଖିକିରି ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି ତାଙ୍କର ଚ୍ୟାନେଲରେ ଯେ ଏଇଟା ବହୁତ ଶୀଘ୍ର ସେ ମୁହଁ ଖୋଲିବେ ବୋଲି ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ଆଉ ଗୋଟେ ଦୃଷ୍ଟି ଆମେ ଯେତେବେଳେ ଦେଖିବା, ତାଙ୍କର ସ୍ତ୍ରୀ ଆଉ ଝିଅ ଅଛନ୍ତି, ସେମାନେ ଏବେ କହୁଛନ୍ତି ଯେ ସିଏ ଲବ ହସ୍ତା ତାଙ୍କୁ ପଚାରନ୍ତିନି। ଇଏ କୋଉଠି ଥିଲେ ଯୋଉ ସ୍ତ୍ରୀ ଝିଅ ବର୍ତ୍ତମାନ ଆସିଛନ୍ତି? ଆପଣ ଗୋଟେ ଚିନ୍ତା କରନ୍ତୁ, ସ୍ତ୍ରୀ ଝିଅ ବର୍ତ୍ତମାନ କୋଉଠି ଥିଲେ? ଆଜି ଯୋଉ ସ୍ତ୍ରୀ ଆସିକି କହୁଛି ଯେ ଆଜ୍ଞା ମୁଁ ଲୋକଙ୍କୁ କହେ ଲବ ହଉଛି ମୋ ସ୍ୱାମୀ, ଆରେ ସ୍ୱାଭାବିକ ଭାବରେ ଗୋଟେ ଯେତେବେଳେ ମଣିଷ, ଯେକୌଣସି ମଣିଷ ସକ୍ସେସ୍ ହେଲେ ତାର ଯୋଉଠି ପରିବାର ପରିଜନ ଥିବେ, ସେ ଯୋଉଗୁଡ଼ା ପରିଚୟ ଦଉନଥିବେ, ସେ ଆସିବେ ପରିଚୟ ଦେବା ପାଇଁ। ଏଇଟା ସ୍ୱାଭାବିକ ଜିନିଷ। ଆଉ ଇଏ ତ ବାହା ହେଇକି ପିଲା କରି ଛାଡ଼ି ପଳେଇଛି। ଆଉ ଟ୍ରାଇବାଲ ପରିବାରରେ ଡବଲ ବାହାଘର କିଛି ତାଙ୍କର ସ୍ୱାଭାବିକ ଜିନିଷ। ରଙ୍ଗ ମାଇଲେ ବାହାଘର ତାଙ୍କର, ସେମିତି ସିନ୍ଦୁର ଦେଇକି ବେଦିରେ ବସିବା କିଛି ଦରକାର ନାହିଁ, ରଙ୍ଗ ମାରିଦେଲେ ବାହାଘର। ଆଉ ଯଦି ତାଙ୍କର ପିଲା ହେଇଯାଇଛି, ତାହେଲେ ଲବ ହାସଦା ତାର ଭରଣ ପୋଷଣ କରିବ। ଆପଣ କ'ଣ ଭାବୁଛନ୍ତି, ଏଇଟା କ'ଣ ମିଛ? ଏଇଟା ମିଛ ଭାବୁନି, ମୁଁ ପୁରା ସମ୍ପୂର୍ଣ୍ଣ ସତ ଭାବୁଛି। ଯେହେତୁ ଗୋଟେ ଜୀବନ ଚାଲିଗଲାଣି, ଏଇ ଜିନିଷଟା ଗୋଟେ ଝିଅର ଜୀବନ ଆଧିରେ ପଳେଇଗଲାଣି, ଲବ ହାସଦା ଏପର୍ଯ୍ୟନ୍ତ ମୁହଁ ଖୋଲୁନି। ଲୋକ କହିଲେ ଲୁଚିଛି। ଯେତେବେଳେ ଲୁଚିବା ଖବର 2 ଦିନ ହେଲାଣି ପ୍ରସାରଣ ହେଲାଣି, 2 ଦିନ ହେଲାଣି ବିଭିନ୍ନ ଗଣମାଧ୍ୟମ, ସାଟେଲାଇଟ୍ ଗଣମାଧ୍ୟମ, ଆମେ ଟିଭି ଖୋଲିଲେ, ଚା ପିଇଲେ, ବସିଲେ, ଦେଖିଲେ, ଆମେ ଦେଖୁଛୁ ଏଇ ଜିନିଷ, ଲବ ହାସଦା ଲୁଚିଛି। ଏ ଶବ୍ଦଟା ଗୋଟେ ୟୁଟ୍ୟୁବର ଯଦି ଗୋଟେ ପରଫେକ୍ଟ ଲୋକ, ସିଏ ଗୋଟେ ପବ୍ଲିକ ଫିଗର, ଗୋଟେ ପରଫେକ୍ଟ ଲୋକ, ସେ ବାହାରିକି ସେଇ ସମୟରେ କହିଥାନ୍ତା ଯେ ନାଇଁ ଆଜ୍ଞା ମୁଁ ଲୁଚିନି, ମୁଁ ଅଛି। ମୁଁ ଲୁଚିନି, ମୁଁ ଅଛି। ମୋର କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି, ମୁଁ ଆସିକି ଫେସ୍ କରିବି। ଆରେ ସିଏ ଚାରିଆଡ଼େ ବୁଲିକି କେବଳ ଟୋକିଙ୍କ ସାଙ୍ଗେ ଭିଡ଼ିଓ କରୁଛି। ଲବ ହାଁସଦା ଏ ଚାରିଆଡ଼େ ବୁଲିକି କେବଳ ଟୋକିଙ୍କ ସାଙ୍ଗରେ ଭିଡ଼ିଓ କରୁଛି। ତା ନଜରଟା କାହିଁ ଲାଗିଲା? ଲୋକଙ୍କର ଯାହା ତାର ଭ୍ୟୁଜ୍ ଯାଉଛି, ଯାହା ସେ ୟୁଟ୍ୟୁବରୁ କମାଉଛି, ବାକି ୟୁଟ୍ୟୁବର ମାନେ ହିଁ ଆତଙ୍କ ହେଇଗଲେଣି। ଟ୍ରାଇବେଲ ପରିବାରରୁ ଅଛି, ଲୋକଙ୍କର ଈର୍ଷା ଅଛି। ତାପରେ ସେକେଣ୍ଡ କଥା ହେଲା, ଟିକେ ନୁଙ୍ଗୁରା ଧନ୍ଦା ଅଛି। ନୁଙ୍ଗୁରା ଧନ୍ଦାରେ ବର୍ତ୍ତମାନ ଧରା ହେଇଛି, ଅସୁବିଧା କିଛି ନାହିଁ। ଆର ନୁଙ୍ଗୁରା ଧନ୍ଦା ଅଛି, ଏଇଟା ଅସମ୍ଭବ। ଏଇଟା କିଛି କେମିତି ଜାଣିଲେ? ମାନେ ଆପଣ ସବୁ ଯାଏଁ ଭିଡ଼ିଓ ଦେଖୁନାହାନ୍ତି? ବିନା ଟୋକିରେ ସେ କୋଉଠି ଭିଡ଼ିଓ କରୁଛି, ମୋତେ ଟିକେ ଦେଖେଇବେ ଗୋଟେ, ଆପଣ ଦେଖନ୍ତୁ। ଝିଅମାନଙ୍କ ସାଙ୍ଗରେ କଣ ଭିଡ଼ିଓ କରିବା କିମ୍ବା ମିଳାମିଶା କରିବା କଣ ନୁଙ୍ଗୁରାମି? ଠିକ ଅଛି, ଆପଣ ଖାଲି ମତେ ଗୋଟେ କଥା କୁହନ୍ତୁ, ସେ ଯୋଉ ଯାଇଥିଲା, ସେ ଯୋଉ ଝିଅକୁ ନେଇକି ଯେତେବେଳେ ବାହାରକୁ ଯାଇଥିଲା, ମୁଁ ବି ତା ଟ୍ରାଇବାଲ ଭିଡ଼ିଓ ଦେଖେ। ଯେତେବେଳେ ତା ବାହାରକୁ ଯାଇଥିଲା, ସିଏ ସେ ବାହାରକୁ ଗଲା ଭିତରେ ତାର ମୁଁ ଦେଖିଥିଲି, ଯୋଉ ଝିଅମାନଙ୍କ ସାଙ୍ଗରେ ସେ ସବୁ, ଗୋଟେ ଝିଅକୁ ନେଇକି ଯାଇଥିଲା, ଏଇ ଝିଅକୁ ନେଇକି ଯାଇଥିଲା, କହିଲା ଆଜ୍ଞା ଇଏ ହେଉଛି ମୋ ଭଉଣୀ। ଦେଖେଇବି ଆପଣଙ୍କୁ ସେ ଭିଡ଼ିଓ, ସେ ଭିଡ଼ିଓ ଦେଖେଇବି। ସେ ଇଏ କହିଲା ଇଏ ହେଉଛି ମୋ ଭଉଣୀ। ତାକୁ ସଂଗ୍ରାମ ଷଡ଼ଙ୍ଗୀ ଭଳି ସିନିୟର ଜଣେ ରିପୋର୍ଟର, ସେ ତାକୁ ପଚାରିଲେ ଯେ ତୁ ଯାହାକୁ ଭଲ ପାଇ ତାକୁ ବାହା ହେବୁ କି ନାହିଁ? ସିଏ ତାଙ୍କୁ ତାଙ୍କ ପଡ଼କାଷ୍ଟରେ କହିଛି ଯେ ନାଇଁ ନାଇଁ, ମୁଁ ସେମିତି କିଛି ନାହିଁ, ଆମ ଲାଇନରେ ଏମିତି ହୁଏ। ତୁ କେତେ ଦିନ ପ୍ରଫେସନ ବାପା? 2 ଦିନର ଆଜି ଭାତକୁ ଅନ୍ନ କହୁଛି, କୋଉ ଦମରେ ଟିକେ ଆପଣ କହୁନାହାନ୍ତି? ଯଦି ଝିଅମାନଙ୍କ ସଂସ୍ପର୍ଶରେ ନାହିଁ, 2 ଦିନର ବାଜି ଭାତକୁ ଅନ୍ନ କହୁଛି, କେମିତି କହୁଛି, କୋଉ ସାହସରେ କହୁଛି? ଯଦି ପ୍ରକୃତରେ ଲବଙ୍କ ପାଇଁ ଝିଅଟି ସୁଇସାଇଡ୍ କରିଥାଏ, ତାଙ୍କୁ ପନିଶମେଣ୍ଟ ହବା କଥା କି? ନିଶ୍ଚୟ ପନିଶମେଣ୍ଟ ହବା କଥା। ଲବଙ୍କ ପାଇଁ ଯଦି ଝିଅଟି ସତରେ ସୁଇସାଇଡ୍ କରିଥାଏ ଆଉ ଲବ ହାସଦା ଆ ଭିତରେ ଯଦି ଇନଭଲ୍ଭ ଅଛି, ତାହେଲେ ଲବ ହାସଦାକୁ ନିଶ୍ଚୟ ସେଟା ପନିଶମେଣ୍ଟ କିଏ ଦବ? ଏଟା ନ୍ୟାୟାଳୟ ପନିଶମେଣ୍ଟ ଦବ, ଆଇନ କାନୁନ ବ୍ୟବସ୍ଥା ପନିଶମେଣ୍ଟ ଦବ, ପୋଲିସ ବାଲା ପନିଶମେଣ୍ଟ ଦେବେ, ଅନ୍ୟମାନେ ପନିଶମେଣ୍ଟ ଦେବେ। ଏଟା କଣ ମିଡିଆ ପନିଶମେଣ୍ଟ ଦବ? ଆଉ ଗୋଟିଏ ଜିନିଷ ଦୁଃଖ ଲାଗୁଛି ଆଜ୍ଞା, ଗଣମାଧ୍ୟମର ମାଧ୍ୟମରେ ଆମେ ଏତିକି କଥା ସ୍ପଷ୍ଟ କରିବାକୁ ଚାହୁଁଛୁ ଲୋକଙ୍କୁ, ସେଇଟା ଲୋକଙ୍କର ସେଇଟା ତାଙ୍କୁ ଲୋକ ସୁଇସାଇଡ୍ କରିଦେବେ ଭାଇ। ଇଏ ଯୋଉଭଳିଆ ସବୁ ଜିନିଷ ହଉଛି, ଲୋକ ସୁଇସାଇଡ୍ କରିଦେବେ। ଦୁଇଟି ଦୃଷ୍ଟିକୋଣରୁ ତାର ଖବର ପ୍ରସାରଣ କରିଥାଏ। ଖବର ପ୍ରସାରଣ ଦ୍ୱାରା ବହୁତ ଗୁଡେ ସତ୍ୟତା ସାମ୍ନାକୁ ଆସିଥାଏ। ଠିକ ଅଛି, ମୁଁ ଆପଣଙ୍କୁ କହୁଛି, ଯୋଉ ଗଣମାଧ୍ୟମଟି ନବ ହାସଦା ଲୁଚିଗଲା ବୋଲି ଖବର ପ୍ରସାରଣ କଲା, ଏଇଠି ଖଣ୍ଡଗିରି ଜାଗମରରେ ସେଇ ଗଣମାଧ୍ୟମର ଜଣେ କାର୍ଯ୍ୟକର୍ତ୍ତା ମରିଗଲେ, ସିଏ ଖବର ଆମେ ଓଡ଼ିଶାବାସୀ କାହିଁକି ଦେଖିପାଇଲୁନୁ? ସେ ଗୋଟିଏ ପ୍ରଶ୍ନବାଚୀ ଆମ ମନରେ ରହିଗଲା। ସେଇଟା ଟିକେ ଆପଣ କ୍ଲିୟର କରିଦିଅନ୍ତୁ। ସେ ଗଣମାଧ୍ୟମ ନାଁଟା ବି ଆମକୁ କହିଦେବୁ। ତା ବାକି ରହିଲା, ସେଇ ଗଣମାଧ୍ୟମ ନାଁରେ ଆଗରୁ ଗୋଟେ ଜିନିଷ ଆସିଥିଲା, ଗୋଟେ ନାବାଳିକାକୁ ତାର କର୍ତ୍ତୃପକ୍ଷ ମାନେ ତାକୁ ସେକ୍ସୁଆଲ ହାରାସମେଣ୍ଟ କରି ତାକୁ ପ୍ରେଗନେଣ୍ଟ କରାଇଥିଲା ଗୋଟେ ସ୍କୁଲ ପିଲାକୁ। ସେଇ ଗଣମାଧ୍ୟମ ସେଇଟାକୁ କାହିଁ ବଜେଇଲାନି? ସେଇ ଗଣମାଧ୍ୟମ ସେତେବେଳେ କୋଉଠି ଲୁଚିଗଲା? ସେଇ ଗଣମାଧ୍ୟମ କିଟ୍ର ବିଭିନ୍ନ ପ୍ରସଙ୍ଗକୁ ନେଇକି ଆସିଥିଲା, ଆଜି ସେଇ ଗଣମାଧ୍ୟମରେ ହେଡଲାଇନରେ କାହିଁକି ନାହିଁ କିଟ୍ ପ୍ରସଙ୍ଗ? ଟଙ୍କା ପାଇଗଲେନି ତ? ଗଣମାଧ୍ୟମ ବିଭିନ୍ନ ଗପ ଗପୁଛନ୍ତି ନିଜ ସ୍ୱାର୍ଥ ସାଧନ ପାଇଁ। ଉଭୟ ପକ୍ଷକୁ ସେ ଆଣିକି ଜନସମ୍ମୁଖରେ ରଖୁଛନ୍ତି କି ବିଚାର ଜନସାଧାରଣ କରିବେ? ଚତୁର୍ଥ ସ୍ତମ୍ଭର ମାନ୍ୟତା ଯାହା ତାଙ୍କୁ ଦିଆଯାଇଛି, ସେ ଚତୁର୍ଥ ସ୍ତମ୍ଭ ମାନ୍ୟତାକୁ ସେ ପାଳନ କରୁଛନ୍ତି କି, ଆପଣ କୁହନ୍ତୁ? ତାଙ୍କ ସ୍ତ୍ରୀ ଛୁଆ ଯଦି ଠିକ କଥା କହୁଛନ୍ତି, ତେବେ ତାଙ୍କ ସ୍ତ୍ରୀ ଛୁଆ ଅଛି କି ନାହିଁ ତାଙ୍କ ପରିବାର? ଶୁଣନ୍ତୁ, ଲବଙ୍କର ରେସ୍ପନ୍ସିବିଲିଟି ଯୋଉଟା ଅଛି କି ନ ଅଛି, ଲବ ତାକୁ ଭରଣ କରିବା କହିଲା ଯେ ନା ଆମ ଲାଇନରେ ସେମିତି ନାହିଁ। ତାଙ୍କ ଲାଇନ ମାନେ ସେ ଜନ୍ମରୁ ତା ବାପା ଆଜା 14 ପୁରୁଷ ସବୁ ଟ୍ରାଇବାଲ ଥିଲେ, ତାଙ୍କର ସବୁ ଏମିତି ବୁଲିକି ସବୁ ଭିଡ଼ିଓ କରୁଥିଲେ। ସେ କହିଲା ଆମ ଲାଇନ କହିଦେଇଛି ନା ତାର ସେ ଯୋଉ ଏଇଟା କହିବାଟା ଭୁଲ ଯେ ଆମ ଲାଇନରେ ସେଇଟା ହେଇନି। ଆମ ଲାଇନ ମାନେ କଣ? ତାଙ୍କ ଲାଇନ ଗୋଟେ କଣ? ତାର ଗୋଟେ ସ୍ୱତନ୍ତ୍ର ଲାଇନ ଅଛି। ଲୋକଙ୍କୁ ନେଇକି ସିଏ, ଲୋକଙ୍କୁ ନେଇ ସରକାର, ଲୋକଙ୍କୁ ନେଇ ସବୁ କିଛି, ଲୋକଙ୍କୁ ନେଇ ଚ୍ୟାନେଲ। ଆଉ ଯୋଉଟା ଲୋକ ଜନସାଧାରଣ, ଯେହେତୁ ଆମ ଓଡ଼ିଆ ଲୋକ ବହୁତ ସିଏ ସରଳ ଲୋକ, ତେଣୁ ଜନସାଧାରଣ ଯାହା ଗପିଗଲେ ଲୋକ ତାକୁ ଦେଖିଲେ, ଯାହା ଗପିଗଲେ ତାକୁ ଲୋକ ଦେଖିଲେ। କିଏ କହିଲା ଲବ ଲୁଚିଗଲା, ସିଏ କହିଲା। ବର୍ତ୍ତମାନ ଯୋଉ ହାଲତରେ ସବୁ ଖବର ପ୍ରସାରଣ ହେଲାଣି, ବର୍ତ୍ତମାନ ସ୍ୱାସ୍ଥ୍ୟ, ଶିକ୍ଷା, ସେସବୁ ସମସ୍ୟା କିଛି ନାହିଁ। ଲବ ସହିତ ମୁଁ ଦେଖାଇନି କେବେ। ସେ ଟ୍ରାଇବାଲ ପରିବାର, ସେ ତ ଆଜ୍ଞା ବାହାରେ ଫରେନ୍ ବୁଲୁଛି, ମୁଁ ତା ସାଙ୍ଗେ କାହିଁ ଦେଖାହେବି? ଦେଖନ୍ତୁ, ଯାହା ଗୋଟେ ଭଲ ଜିନିଷ କରୁଛି ବାହାରେ ଯାଇକି, ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ଇଚ୍ଛା ଥାଏ। ଆମେ ଯେତେବେଳେ ଘରେ ବସେ ଚାଇନାରେ କ'ଣ ଘଟୁଛି ସେଇଟା ଦେଖିବାକୁ, ସେଇଟା ଯେତେବେଳେ ଆମେ ଗୋଟେ ସର୍ଟରେ ଦେଖୁଛେ, ସେଇଟା ଚାଇନା ଲୋକ ମାଧ୍ୟମରେ ଦେଖିବା, ଆମ ଓଡ଼ିଆ ଲୋକ ଗୋଟେ କହିକି ଦେଖିବା, ତା ଭିତରେ ଫରକ ଅଛି। ତେଣୁ ଆମ ଓଡ଼ିଆ ଲୋକ ଟିକେ ଦର୍ଶକ ଅଧିକ ଆମର, ତ ଦର୍ଶକ ହିସାବରେ ଲୋକ ଯାହା ଦେଖିଲେ, ଯାହା ଇଏ କଲେ, ଲୋକ ସେଇ ହିସାବରେ ତାକୁ ଭଲ ପାଇଲେ, ସେଇ ଭଲ ପାଇବାରେ ସେ ଚଳିଲା। ତାକୁ ସପୋର୍ଟ କରିବିନି, ନ୍ୟାୟକୁ, ଧର୍ମକୁ, ସତ୍ୟକୁ ସପୋର୍ଟ କରିବି।